କଣ ହେଲା କହୁନୁ? ତୁ ପୁଣି ଶଳା ମୋ କୁକୁଡ଼ା ଚୋରି ଆରେ ମୁଁ କୁକୁଡ଼ା ଚୋରି କରିନି। ଆରେ ଭାଇ ମୁଁ ପରା ପ୍ରମାଣ ରଖିଛି ତୁ କୁକୁଡ଼ା ଚୋରି ଆରେ ମୁଁ ବା କହୁଛି ମୁଁ କୁକୁଡ଼ା ଚୋରି କରିନି। କରିଛୁ ନା ନା ଆବେ ମୁଁ ରାତିରେ ଗୁଣ୍ଡି ଯାକି ଶୋଇଥିଲି। ଗୁଣ୍ଡି ରାତି ସରିଛୁ ନା ଶଳା ମୋ ବାପ ଅନେଇଲୁ ଗୁଣ୍ଡି ନା କନା ଶଳା କାଲି ରାତିରେ ତୁ ଶଳା କୁକୁଡ଼ା ଚୋରି କରିଛୁ। ଆରେ ମୁଁ ଚୋରି କରିନି। ତୁ କରିଛୁ। ଆରେ ମୁଁ କରିନି। ଆରେ କରିଛୁ। ଆରେ କରିନି। ଆରେ ହଁ ଆରେ ନା ଦିଟାକୁ ସବୁବେଳେ ଶୁଣା ରାତି ପାଇଲେ ସବୁଦିନ ବାଡିଆ ପିଟି ବେলা ଆଗରୁ ସେ ଚାଲିଥିଲା ଆଜି 3 ବର୍ଷ ପରେ ଫେରିଲି ତାକୁ ବି ଅଇକା ଚାଲିଛି। ଆରେ କାଲି ଆଜି କୁଳାନି ଆରେ ଆରେ ରୁହ ଆରେ ରୁହ